ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିଯାଇଛି ମୁଁ ଆପଣମାନଙ୍କ ଅଲକା, ଆଉ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପୁରା ବ୍ରେକଫାଷ୍ଟ ରେସିପି ମୋର। ଏଇଟା ଥିଲା ଚକୁଳିକୁ ମୁଁ ଛତୁ ଆଉ ଚକୁଳିକୁ ଛତୁ ବନେଇଥିଲି, ଆଉ ଡିଟେଲ୍ସ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ଜଲ୍ଦି ଜଲ୍ଦିରେ ଛତୁ ବନାଏ ଆଉ ଚକୁଳି କରିଥିଲି। ଆସନ୍ତୁ ଦେଖିବା। ପୁରା ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଭାବେ ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତେବେ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଚକୁଳି ପାଇଁ ମୁଁ ରାତିରୁ ହିଁ ଏମିତି ଅରୁଆ ଚାଉଳ ଆଉ ବିରି ବତୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ସେଥିରେ ଟିକେ ଲୁଣ ପକାଇକି ତାକୁ ରାତି ସାରା ରଖିଦେଇଥିଲି, ତାକି ସେ ଭଲ ଭାବେ ମ୍ୟାରିନେଟ୍ ହେବ ଆଉ ପୁରା ଚକୁଳିଟା ପୁରା ସଫ୍ଟ ସଫ୍ଟ ବନିବ। ତ ଏଠି ମୁଁ ଭଲସେ ଚୋପା ଛଡ଼ା ବିରି ହିଁ ନେଇଥିଲି, ଆଉ ତାକୁ ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କରିକି ପୁରା ବଢ଼ିଆ ଭାବେ ଏଇଟା ସକାଳକୁ ହେଇଯାଇଥିଲା। ଆଉ ତାକୁ ମୁଁ ଏମିତି ଟିକେ ଆଉ ଘାଣ୍ଟି ଦେଇଥିଲି, ଘାଣ୍ଟିକି ସାଇଡ଼୍ କରିଦେଇଥିଲି। ଏବେ ଛତୁଟା ଷ୍ଟାର୍ଟ କରିବି, ତାପରେ ଯାଇକି ଚକୁଳି କରିବି। ତ ଏଠି ଛତୁ ମୁଁ ଆଣିଥିଲି, 500 ଗ୍ରାମ ଆଣିଥିଲେ ହଜବେଣ୍ଡ। ତ କଢ଼ ଛତୁ ଥିଲା, ଭଲ ଥିଲା ଛତୁଟା। ଆକ୍ଚୁଆଲି ଛତୁ ସହିତ ଚକୁଳି ପିଠା ଆଉ ଚିକେନ୍ ଚକୁଳି ଏମିତି ଖାଇବାକୁ ବହୁତ ଭଲ ଲାଗେ। ତ ଛତୁ ସହିତ ଚକୁଳି ଆମ ସମସ୍ତଙ୍କର ବହୁତ ଫେଭରାଇଟ୍। ତ ମୁଁ ଭାବିଲି ଆଜି ନିହାତି ଭାବେ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଘରେ ଛତୁ ବନାନ୍ତୁ, ଚକୁଳି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଛତୁ ତ ଗୋଟେ ଏମିତି ଜିନିଷ, ମାନେ ତାକୁ ଯାହା ସହିତ ବି ଖାଇଲେ ସେ ବହୁତ ଟେଷ୍ଟି ଜିନିଷଟେ। ତ ଏଠି ମୁଁ ତାକୁ ଭଲ ଭାବେ ବାଛିଦେଲି, ସେଥିରେ କିଛି ବି ଅଳିଆ ନଥିଲା। ଆଗରୁ ଆକ୍ଚୁଆଲି ମୁଁ ଯେତେବେଳେ ଜାଣିନଥିଲି, ମୁଁ ଛତୁର ପଛ ଭାଗଟା ପୁରା ଫୋପାଡ଼ି ଦିଏ। କିନ୍ତୁ ଛତୁଟାକୁ ବାଛିକି ତାକୁ ଧୋଇକି ରଖିଦେଲି। ଆଉ ମସଲା ପାଇଁ ମୁଁ ସେଠି ନେଇଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ପିଆଜ, ଦୁଇଟା ପିଆଜ କାଟିଥିଲି। ତାକୁ ଟିକେ ଫୁଟଣ, ମାନେ ଜିରା ଆଉ ଆମର ତେଜପତ୍ର, ଡାଲଚିନି ଖଣ୍ଡେ, ଗୁଜୁରାତି ଟିକେ ପକାଇକି ତା ସହିତ ପିଆଜ ଭାଜିଥିଲି। ତ ମୁଁ ଟିକେ ଜିରା ପକାଏ, ଜିରା ପକାଏ ଟିକେ, ମାନେ ଆମର ଛତୁ ତରକାରୀରେ ମୋତେ ଭଲ ଲାଗେ। ଆଉ ପିଆଜ ଏଠି ଟିକେ ହେଇଗଲା ପରେ ମୁଁ ସେଥିରେ ପକାଇ ଦେଇଥିଲି ଲୁଣ, ତାକି ଲୁଣ ପକାଇଲେ ପିଆଜଟା ଜଲ୍ଦି ଭାଜି ହେଇଯିବ। ଆଉ ଛତୁକୁ ମୁଁ ସବୁବେଳେ ସୋରିଷ ତେଲରେ ହିଁ ରାନ୍ଧେ, କାରଣ ତା'ର ବାସ୍ନା ବହୁତ ଅଲଗା ଆଉ ବହୁତ ଟେଷ୍ଟି ମଧ୍ୟ। ଦେଖନ୍ତୁ, ଏଠି ପିଆଜ ବି ହେଇଗଲା। ମୁଁ ଏଥର ସେଥିରେ ପକାଇଦେବି ମସଲା। ଆଉ ମସଲା ତ ମୁଁ ଆଜି ଟମାଟୋ ବାଟିନି, ଟମାଟୋକୁ ମୁଁ ଦେବି ପଛରେ। ତ ଏଠି କେବଳ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ପେଷ୍ଟ କରିଦେଇଥିଲି, ଆଉ ତାକୁ ଏଥିରେ ଦେଇଦେଲି, ଆଉ ଭଲ ଭାବେ ମସଲାକୁ ଭାଜିଦେବି। ଆଜି କିନ୍ତୁ ମୁଁ ଭେଜ୍ ଛତୁରେ କିନ୍ତୁ ପକାଇବିନି ଆମର କିଚେନ୍ କିଙ୍ଗ ମସଲା, ମୁଁ ଆଜି ପକାଇବି ଚିକେନ୍ ମସଲା, କାରଣ ଚିକେନ୍ ମସଲାଟା ବି ବେଳେବେଳେ ଭେଜ୍ରେ ଭଲ ଲାଗେ, ଟେଷ୍ଟି ଲାଗେ। ଆଉ ଏଠି ମୁଁ ଟମାଟୋ କାଟିକି ରଖିଥିଲି, କାରଣ ଟମାଟୋ ଟିକେ ଟିକେ ଦେଖାଗଲେ ଛତୁରେ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଟମାଟୋ ଆଜି ଗ୍ରାଇଣ୍ଡିଙ୍ଗ କରିନଥିଲି, ଆଉ ଏମିତି କାଟିକି ରଖିଥିଲି, ତାକୁ ବି ପକାଇଦେଲି। ଟମାଟୋଟା ମୁଁ ଏଇଥିପାଇଁ ଆଗ ପକାଇ ଦିଏ, ତାକି ସେଇଟା ଟିକେ ସିଝେ, ଆଉ ସେଇଟା ମିକ୍ସ ହେଇଗଲେ ତାପରେ ମୁଁ ଗୁଣ୍ଡ ପାଉଡ଼ର ଯାହା ବି ପକାଇବା କଥା ପକାଏ। ଏଠି ମୁଁ ପକାଇଥିଲି କାଶ୍ମୀରୀ ଚିଲି ପାଉଡ଼ର, ଆଉ ତାପରେ ପକାଇ ଦେଇଥିଲି ହଳଦୀ, ଆଉ ତାପରେ ଦେଇଥିଲି ଚିକେନ୍ ପାଉଡ଼ର। ତ ଚିକେନ୍ ମସଲାଟା ଏଇଥିପାଇଁ ଦେଇଥିଲି, ସେଇଟା ଟିକେ ଟେଷ୍ଟି ଲାଗେ। ଆଜି ଭେଜ୍ ମସଲା ୟୁଜ୍ କରିନି। ଆଉ ଦେଖନ୍ତୁ, ଏଠି ଚିକେନ୍ ମସଲା ଦେଇକି ମସଲାଟାକୁ ଭଲ ଭାବେ ଭାଜିଥିଲି। ତ ମୁଁ ଯେତେବେଳେ ବି ଏମିତି ଛତୁ ରାନ୍ଧେ, ତାକୁ କଞ୍ଚା ହିଁ ରାନ୍ଧେ, ମାନେ ଏମିତି ଟିକେ ଫ୍ରାଏ କରିକି। ମୁଁ ଦେଖିଛି ବହୁତ ଜଣ ମାନେ ଟିକେ ଫ୍ରାଏ କରିକି ବା ଟିକେ ତାକୁ ଝାଉଁଳେଇକି ପ୍ରଥମେ ତାକୁ ରାନ୍ଧନ୍ତି। କିନ୍ତୁ ମୁଁ ଯେତେବେଳେ ବି ରାନ୍ଧେ, ଏମିତି ଡାଇରେକ୍ଟ ମସଲା ଭାଜିକି ତା ଦେହରେ ଛତୁ ଆଉ ଗୁଣ୍ଡ ଗୁଣ୍ଡ କରିକି ଆଳୁ କାଟିକି ରଖିଥାଏ, ତାକୁ ପକାଇଦିଏ। ତ ଏଠି ମୋର ମସଲା ପାଖାପାଖି ରେଡ଼ି ହେଇଗଲାଣି। ମସଲା ତଳପଟୁ ଲାଗିଯାଇଥିଲା, ସେଥିପାଇଁ ମୁଁ ଦେଇଥିଲି ସେଥିରେ ଟିକେ ପାଣି, ଆଉ ପାଣି ଦେଇକି ମସଲାଟାକୁ ଭଲ ଭାବେ ଭାଜିଥିଲି। ତ ମୋର ତ ସବୁ ଜଲ୍ଦି ଜଲ୍ଦି କାମ, ମାନେ ଜଲ୍ଦି ଜଲ୍ଦି କେମିତି ରୋଷେଇ ହେଲେ ଜଲ୍ଦି ଜଲ୍ଦି କାମ ସରିବ। ହଁ, ତ ଏଠି ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି, କାରଣ କାଶ୍ମୀର ଚିଲି ପାଉଡ଼ର ପକାଇଲେ ରାଗ ହେବନି, କିନ୍ତୁ ମସଲା ଦେଖାଯିବ ବଢ଼ିଆ। ଆଉ ତାପରେ ମୁଁ ପକାଇ ଦେଇଥିଲି ଏଥିରେ ଛତୁ ବାଛିକି ରଖିଥିଲି। ଏମିତି ଟିକେ ବଡ଼ ବଡ଼ ସାଇଜ୍ ରଖିଥିଲି, ବେଶୀ ଗୁଣ୍ଡ କରିନଥିଲି, ତାକି ସେଇଟା ଏମିତି କଷିଲେ ସେଇଟା ଠିକ୍ଠାକ୍ ହେବ। ଆଉ ଏଥିରେ ବି ପକାଇ ଦେଇଥିଲି ମୁଁ ଦୁଇଟା ଆଳୁ, ଆଳୁକୁ ପୁରା ଗୁଣ୍ଡ କରିକି କାଟିଥିଲି, ଆଉ ଛତୁ ସହିତ ପକାଇ ଦେଇଥିଲି। ତାକୁ ଏମିତି ମୁଁ ଟିକେ ଏପଟ ସେପଟ କରିକି ତାକୁ ଘୋଡ଼େଇ ଦେବି, ଆଉ ଘୋଡ଼େଇଲେ ସିଏ ଦେଖିବେ ପୁରାପୁରି ଝାଉଁଳି ଯିବ। ଆଉ ତା'ର ଯାହା ବି ପାଣି ଥିବ ଛତୁରେ, ଧୋଇଲା ବେଳେ ନିହାତି ଭାବେ ପାଣି ରହିଥିବ ଛତୁରେ, ତ ଟିକେ ହାଇ ଫ୍ଲେମ୍ ରଖିବି, କାରଣ ଛତୁର ପାଣି ସବୁ ବାହାରିକି ମରିଯିବ। ନହେଲେ ଯଦି ସିମ୍ କରିଦେବି ଗ୍ୟାସ୍କୁ, ତାହେଲେ ପାଣିଟା ବହୁତ ଜୋରେ ବାହାରି ପଡ଼ିବ ଆଉ ମସଲା ଫିକା ପଡ଼ିଯିବ। ସେଥିପାଇଁ ମୁଁ ଫ୍ଲେମ୍କୁ ହାଇ ରଖିଥିଲି। ଆଉ ଏଠି ଛତୁକୁ ଟିକେ ମାନେ ତା ଛତୁର ପାଣିଟା ମରିଗଲା ପରେ ଦେଖନ୍ତୁ ପୁରା କଷା ହେଇଯାଇଥିଲା ଆଉ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ବି ଖାଇ ହେବ, କିନ୍ତୁ ମୁଁ ଯେହେତୁ ଚକୁଳି ସହିତ ପୁଅ ବି ଖାଇବ, ଆମେ ସମସ୍ତେ ଖାଇବୁ, ସେଥିପାଇଁ ଅଣ୍ଟିବନି, ସେଥିପାଇଁ ମୁଁ ଦେଇ ଦେଇଥିଲି ସେଥିରେ ଟିକେ ପାଣି, ତାକି ଟିକେ ଗ୍ରେଭି ହେଲେ ଚକୁଳିଟା ଖାଇ ହେଇଯିବ। ଆଉ ପାଣି ଟିକେ ଦେଇକି ତାକୁ ଛାଡ଼ି ଦେଇଥିଲି ଫୁଟିବାକୁ। ଆଉ ଏପଟେ ମୁଁ ବନେଇବି ଚକୁଳି। ତ ତରକାରୀ ପାଖାପାଖି ବହୁତ ଜଲ୍ଦି ହେଇଯାଏ। ମୁଁ ତ ଏଇ ଇଏରେ କରେ, ବହୁତ ଜଲ୍ଦି ହେଇଯାଏ। ଆଉ ଦେଖନ୍ତୁ ମୋର ତରକାରୀ ପୁରାପୁରି ରେଡ଼ି। ଆଉ ଟିକେ ହେବ, ହେଇଗଲେ ମୁଁ ସେଥିରେ ଗରମ ମସଲା ଦେଇଦେବି। ଧନିଆ ପତ୍ରକୁ ମୁଁ ପକେଇନି, କାରଣ ତେଜପତ୍ର ପକେଇଥିଲି, ସେଥିପାଇଁ ଆଉ ଧନିଆ ପତ୍ର ପକେଇଲିନି। ଆଉ ଏଠି ମୋର ଚକୁଳି ବନେଇଲି। ମୋର ଏଥିରେ ଏଇ ତାୱାଟା ଖରାପ ହେଇଗଲାଣି ନନଷ୍ଟିକ୍ରୁ, ସିଏ ଆଉ ନନଷ୍ଟିକ୍ ହେଇକି ନାହିଁ, ପୁରା ତା'ର ଅବସ୍ଥା ଗଲାଣି। କିନ୍ତୁ ଏଥିରେ ପିଠାଟା ଏତେ ଭଲ ଉଠେ, ସେଥିପାଇଁ ମୋତେ ଏଥିରେ ହିଁ କରିବାକୁ ଭଲ ଲାଗେ। ଆଉ କେଉଁ ତାୱାରେ କଲେ ସେ ପୁରା ଲାଖିଯାଏ ତଳପଟୁ, ସେଥିପାଇଁ ମୁଁ ଏଇଥିରେ ହିଁ କରେ। ତ ଏଇଥିରେ ବଢ଼ିଆ ହୁଏ ପିଠା, ଆକ୍ଚୁଆଲି ଭଲ ହୁଏ ବୋଲି ମୁଁ ଏଇଟା କେବେ ବି ଇଏ କରିପାରୁନି। ତ ଏଥିରେ ମୁଁ ବନେଇବି ଚକୁଳି ଆଉ ତାପରେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚକୁଳି ଯଦି ଆପଣ ତା'ର ବ୍ୟାଟରଟା ଠିକ୍ ଭାବେ କରିଥିବେ, ତା'ର କ୍ୱାଣ୍ଟିଟି ଆକ୍ଚୁଆଲି ଅରୁଆ ଚାଉଳ ଯେତିକି ନେବେ ତା'ର ଅଧା ହେଲା ବିରି, ଆଉ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଲୁଣ ପକାଇକି ତାକୁ ଛାଡ଼ିଦେବେ 3-4 ଘଣ୍ଟା। ସେ ମ୍ୟାରିନେଟ୍ ହେଇଗଲେ ଚକୁଳିଟା ଭଲ ହୁଏ ଆଉ ବଢ଼ିଆ କି ଉଠେ। ତ ମୁଁ ଏମିତି ଟିକେ ତେଲ ପକାଇକି ତା ଦେହରେ ତାୱାରେ ପାଣି ଛିଞ୍ଚି ଦିଏ। ଆଉ ପାଣି ଛିଞ୍ଚି ଦେଲେ ହିଁ ଚକୁଳି ତାପରେ ଆଣ ଦେଲେ ସେଇଟା ଏମିତି ବଢ଼ିଆ କି ଉଠେ। ଦେଖନ୍ତୁ କେତେ ସୁନ୍ଦର କି ଉଠୁଛି ଆଉ ପୁରା ଗୋଲ ଗୋଲ। ଆଉ ଟିକେ ଚାରିପଟ ମୁଁ ତେଲ ବି ଦେଇଦିଏ, ତାକି ସେଇଟା ଟିକେ ଭଲ ଲାଗେ। ଏଠି ମୋର ଚକୁଳି ପ୍ରସ୍ତୁତ ପୁରା। ଏଇଭଳି ଭାବେ ଯେତେ ବି ଥିଲା ଆଣ, ଯେତିକିଟା ଦରକାର ଥିଲା ଆମକୁ ସକାଳୁ ଖାଇବାରେ ଜଳଖିଆରେ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁତିକ ବନେଇ ଦେଇଥିଲି। ଆଉ ତାପରେ ଆମେ ଯାଇଥିଲୁ ଖାଇବାକୁ। ତ ଏଇଠି ଦେଖନ୍ତୁ ଚକୁଳି କେତେ ବଢ଼ିଆ କି ହେଉଛି ଆଉ କେତେ ସୁନ୍ଦର ହେଉଛି। ଆପଣମାନେ ଯେତେବେଳେ ବି ଚକୁଳି ବନେଇବେ, ଯଦି ମାନେ ମୁଁ ତ ଯେତେବେଳେ ନୂଆ ନୂଆ ପିଠା ବନେଇଥିଲି, ମୋତେ ତ ଏମିତି ବି ଆସୁନଥିଲା। ମୋର ଭାଙ୍ଗିଯାଏ, ପିଠା ପାତିଆ ମାରିଲେ ଛିଡ଼ିଯାଏ, ଏପଟୁ ଛିଡ଼ିଯାଏ, ସେପଟୁ ଛିଡ଼ିଯାଏ। ତ ଏବେ ଯାହା ହଉ ଆରାମସେ ଟିକେ ଟିକେ ଆସୁଛି। ଫିର୍ ବି ଗୋଟେ ଗୋଟେ ନଷ୍ଟ ବି ହେଇଯାଉଛି। ତ ଯାହା ହଉ ଟିକେ ମୁଁ ଜାଣିଗଲାଣି ତା'ର ଟ୍ରିକ୍, ସେଥିପାଇଁ ହେଇଯାଉଛି, ଚଳିବ। ଆଉ ଏଇଭଳି ଭାବେ ମୁଁ ସବୁତିକ ପିଠା ବନେଇଥିଲି। ଆଉ ଦେଖନ୍ତୁ ଏଠି ମୋର ତରକାରୀ ଆଉ ପିଠା ପୁରାପୁରି ରେଡ଼ି। ଆଉ ତାପରେ ଖାଇବେ ଅଂଶୁର ତା ବାବାଙ୍କର ଖାଇବେ, ତାପରେ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ତାକି ସବସ୍କ୍ରାଇବ୍ କଲେ ମୋତେ ବି ଭଲ ଲାଗିବ। ଆଉ କମେଣ୍ଟ ଦେବେ, କମେଣ୍ଟ ଦେଲେ ମୁଁ ଜାଣିପାରିବି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି ଆଉ ଆପଣମାନେ ଦେଖୁଛନ୍ତି। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ବହୁତ ବହୁତ ଧନ୍ୟବାଦ। ତ ମୋ ଆପଣମାନଙ୍କ ଯୋଗୁଁ ମୋ ଚ୍ୟାନେଲ୍ ଟିକେ ଗ୍ରୋ କରୁଛି। ମୋତେ ବହୁତ ଖୁସି ଲାଗୁଛି, ମୋ ପରିଶ୍ରମର ଫଳ କିଛି ତ ମିଳୁଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଜୟ ଜଗନ୍ନାଥ।